ପଞ୍ଚାୟତରେ ସର୍ଭେ କରୁ କରୁ ସନ୍ଧ୍ୟା 5ଟା ବାଜିଗଲା। ତ ମୁଁ ବାଟରେ ଫେରୁଥାଏ କଇଳପଡ଼ା ପଞ୍ଚାୟତ, କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ। ତ ମା ଭୁଆଶୁଣୀ ମନ୍ଦିର ପାଖରେ ମୋତେ ନାକକୁ ବାସ୍ନା ହେଲା କିଛି କାଠ ପୋଡ଼ିଯାଉଛି। ତ ମୁଁ ଦେଖିଲି ବାଁ ପଟେ ଯେ ମଉସା ଜଣକ ଗୋଟେ ବଡ଼ କାଠ ଗଣ୍ଡି ପୁରେଇଛନ୍ତି ଗୋଟେ ଚୁଲି ଭିତରେ, କ'ଣ ଗରମ ଗରମ ଛାଣୁଛନ୍ତି। ତ ମୁଁ ଭିତରକୁ ଯାଇକି ଦେଖିଲି ପୁରା ପାଗୁଆ ବରା, ବରା ପୁରା ପାଗ ହେଇଛି ଭଲ କିନା। ବରାରେ ପିଆଜ, ଲଙ୍କା, ଧନିଆ ଏମିତି ପଡ଼ିଛି ବହୁତ କିଛି। ତା ବରାକୁ ଭାଇ ପକେଇ ଚାଲିଛନ୍ତି ଗରମ ଗରମ ଚୁଲିରେ। କାଠ ଦୁଇଟା ଗଣ୍ଡି ପଶିଛି, ପୁରା ନିଆଁ ହୁତୁ ହୁତୁ ହେଇକି ଜଳୁଛି। ତେଲ ପୁରା ଟିକ୍ ଟିକ୍ ହେଇକି ଫୁଟୁଛି। ଭାଇ ଏଇଠି ବରା ଆଳୁ କଷା ବିକନ୍ତି। ଆଉ ମୁଁ ଯେତେବେଳେ ଲୋକଙ୍କୁ ପଚାରିକି ବୁଝିଲି ତ ବରା ଆଳୁ କଷା ଭାଇଙ୍କର ଏଇ ଏରିଆରେ ବହୁତ ଫେମସ୍। ତ ସମସ୍ତେ କୁହନ୍ତି କଇଳପଡ଼ାର ଚୁଲି ବରା ଆଳୁ କଷା ନାଁରେ ମା ଭୁଆଶୁଣୀ ମନ୍ଦିରକୁ ଲାଗିଛି ଏଇ ଜାଗାଟି। ତ ମୁଁ ବି କହିଲି ପ୍ରଭୁ ଅକସ୍ମାତ୍ ଏଇ ଜାଗାଟା ମୋତେ ଦେଖେଇଦେଲ, ମୋର ବି ଇଚ୍ଛା ହେଲା ଖାଇବାକୁ, କିନ୍ତୁ ଭାଗ୍ୟ ଖରାପ ଆଜି ରାଗୁଆ ଆଳୁ କଷାଟା ହେଇନଥିଲା। ତଥାପି ମୋ ମନକୁ କ୍ଷୋଧା ନ କରିକି ମୁଁ କହିଲି ନା, ଯାହା ଆସିଛି ମାନେ ବରାଟା ଖାଇକି ଯିବି। ତ ମୁଁ ମଉସାଙ୍କୁ ବରାର ପ୍ରାଇସ୍ ପଚାରିଲି। ମଉସା କହିଲେ ମାତ୍ର 2 ଟଙ୍କା। ଏଡ଼େ ବଡ଼ ବଡ଼ ସାଇଜ୍ର ବରା ମାତ୍ର 2 ଟଙ୍କା ଶୁଣିକି ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଗଲି। ମଉସା ଆପଣ କେମିତି ମ୍ୟାନେଜ୍ କରୁଛନ୍ତି? କହିଲା ବାବୁରେ, ମୋର ଏଇଟା 10 ବର୍ଷ 15 ବର୍ଷର ଦୋକାନ ନୁହେଁ, ମୋର ଏଇଟା 50 ବର୍ଷର ଦୋକାନ ହେଲାଣି। ଏଇ ଜାଗାରେ ମୁଁ 50 ବର୍ଷ ହେଲା ଅଛି। ମୁଁ ଦେଖିଲି ଦୋକାନଟି ପୁରା ସତରେ ଗୁମ୍ଫା ଭଳିଆ ହେଇଛି। ତ ତା ଦେହରେ ଗରମ ତ ଭଲ ହେଉଥିଲା, ଶୀତ ଦିନ ପାଇଁ ବହୁତ ବଢ଼ିଆ ଲାଗିବ, କିନ୍ତୁ ଖରାଦିନେ ୟା ଭିତରେ ବସି ହେଉନଥିବ। ତ ମଉସା ଜଣଙ୍କ ସକାଳେ ଇଟିଲି, ବରା, ଆଳୁଚପ, ଘୁଗୁନି ବି କରନ୍ତି। ଦେଖନ୍ତୁ କାଠ କେମିତି ସବୁ ସଜେଇକି ଥୁଆ ହେଇଛି। ମଉସା ମୋ ପାଇଁ ପିଆଜ ଛଡ଼ଉଛନ୍ତି, ଯେହେତୁ ଆଳୁଦମ୍ ନଥିଲା। ତ ମଉସା ମୋତେ କହିଲେ ପୁଅ କ'ଣ ଖାଇବୁ? ମୁଁ କହିଲି ବରା 5ଟା ଦିଅ ଆଗ, ତାପରେ ଟେଷ୍ଟ କରିବ, ଭଲ ଲାଗିଲେ ଖାଇବେ। ଏଠି ନଳକୂଅରୁ ପାଣି ମଧ୍ୟ ମଉସା କାଢ଼ିକି ଥୋଇଛନ୍ତି। ତ ଗରମ ଗରମ ବରା ବାହାରିଲା, ଅଳ୍ପ ଟିକେ ସୁଜି ମାଡ଼ ହେଇଛି ପୁରା ବରାକୁ ବାନ୍ଧି ରଖିବା ପାଇଁ। ତ ମୁଁ ବରା ଟେଷ୍ଟ କରିବା ପାଇଁ ବାହାରିଲି। ତ ବରା ଯେତେବେଳେ ଫାଷ୍ଟ ବାଇଟ୍ ମୁଁ ନେଇଛି, ଭାଇ କି କ୍ରିସ୍ପି, କି ବିରିର ଭାଗ ପୁରା ବଢ଼ିଆ ଭାଗ ମାପ, 60-40 ଭାଗ ମାପ କହିପାରିବେ। ସାଲେପୁର ଆଡ଼େ ଗୋଟେ କଥା ଅଛି, ବରା ଯଦି 60-40 ଭାଗ ମାପରେ ହୁଏ ତ ବରାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ମୋତେ ବି ବହୁତ ଭଲ ଲାଗିଲା। ମଉସାଙ୍କ ବ୍ୟବହାର, ମଉସାଙ୍କ କଥାବାର୍ତ୍ତା ମଧ୍ୟ ବହୁତ ଭଲ ଲାଗିଲା। ତ ଏଇଠି ଦେଖନ୍ତୁ ବରା ମଉସା ଛାଣିକି ରଖୁଛନ୍ତି। ମୁଁ ମଉସାଙ୍କୁ କହିଲି ମଉସା ପତ୍ର ଠୋଲାରେ ଦିଅ, ନହେଲେ କାଗଜରେ ଦିଅ, ମୋତେ ସୋଲା ଠୋଲାରେ ଦିଅନି। ସୋଲା ଠୋଲାରେ ମୁଁ ଖାଇବିନି। ଆଗ ମୁଁ 5 ପିସ୍ ବରା ଖାଇଲି, ମଉସା ପିଆଜ ଦେଇଥିଲେ। ପୁଣି 5 ପିସ୍ ବରା ଖାଇଲି। ଏଇଠି ଦେଖନ୍ତୁ ମୁଁ ରିଆକ୍ସନ୍ ଦେଖାଉଛି, ଏଠି ଡୁଆଲ୍ କ୍ୟାମେରା ଆଙ୍ଗେଲ୍ ୟୁଜ୍ କରିଛି। ମୁଁ ବସିଛି ମୋ ପଛରେ, ଆଉ ଏଇଠି ବରା ଦେଖାଉଛି। ମୋ ସାମ୍ନାରେ ବି ଜଣେ ଭାଇ ବସିଥିଲେ, ସେ କହିଲେ ସେ ଏଇଠି 15 ବର୍ଷ ହେଲା ଖାଇ ଆସୁଛନ୍ତି। ମୋତେ ବି ଶୁଣିକି ଖୁସି ଲାଗିଲା। କଇଳପଡ଼ା ଭୁଆଶୁଣୀ ମନ୍ଦିର ଯାଇକି ଯଦି ଆପଣମାନେ ଯାଉଛନ୍ତି, ସନ୍ଧ୍ୟା 5ଟା ପରେ ଆସିକି ମଉସାଙ୍କର ଫେମସ୍ ବରା ଆଳୁ କଷା ନିଶ୍ଚୟ ଟ୍ରାଏ କରନ୍ତୁ। ମଉସା ବହୁତ ବଢ଼ିଆ ଲୋକ, ତାଙ୍କ ଏରିଆରେ ଇଏ ବହୁତ ଫେମସ୍। କଇଳପଡ଼ା ପଞ୍ଚାୟତ, ଟାଙ୍ଗୀ ଚୌଦ୍ୱାର ବ୍ଲକ। ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ।